ରାତି ପ୍ରାୟ 12:30 ହେବ। ଚାରିଆଡ଼େ ସୁନସାନ୍। ଘର ବାହାରେ ଝିପ୍ ଝିପ୍ ବର୍ଷା ହେଉଥାଏ। ହାଲକା ଥଣ୍ଡା ପାଗ ଭଳି ମଧ୍ୟ ଲାଗୁଥାଏ। ତେଣୁ ଆଜି ଆଶ୍ରମର ସବୁ ପିଲା ବେଶ୍ ଭଲ ନିଦରେ ଶୋଇପଡ଼ିଛନ୍ତି। କିନ୍ତୁ ଚିଣ୍ଟୁର ଆଖିରେ ନିଦ ନାହିଁ। ସେ ତା ବେଡ୍ ଉପରେ ଶୋଇ ରହି ବନ୍ଦ ପଡ଼ିଥିବା ସିଲିଂ ଫ୍ୟାନ୍ଟିକୁ ଅନାଇ କ'ଣ ଗୋଟେ ମନେ ମନେ ଭାବୁଥାଏ। ଏ ଆଶ୍ରମଟି ହେଉଛି ଜେଲରେ ସଜା କାଟୁଥିବା କଏଦୀମାନଙ୍କ ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ବାପା ମା ମାନେ ଜେଲ୍ ଯାଆନ୍ତି। ଆଉ ଯଦି ସେ ପିଲାମାନଙ୍କର ଦେଖାଶୁଣା କରିବାକୁ କେହି ନଥାନ୍ତି, ସେମାନେ ଏହି ଆଶ୍ରମରେ ରହି ପାଠ ପଢ଼ାପଢ଼ି କରନ୍ତି। ଚିଣ୍ଟୁକୁ ବର୍ତ୍ତମାନ 14 ବର୍ଷ। 6 ବର୍ଷର ହେଇଥିଲା ଯେତେବେଳେ ଆମେ ତାକୁ ପ୍ରଥମ ଥର ପାଇଁ ଦେଖିଥିଲୁ। ସଜା କାଟୁଥିବା ମା ଛଡ଼ା ତାର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ସେ ସବୁଦିନ ଏଇଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହି ଉପରକୁ କ'ଣ ଗୋଟେ ଅନେଇ ଭାବୁଥାଏ ଆଉ ଗୁଣୁଗୁଣୁ ହେଉଥାଏ, ଏ ଦିନ ଚାଲିଯିବ। ମୁଁ ଅତି ଉତ୍କଣ୍ଠାର ସହିତ ଦିନେ ଯାଇ ତାକୁ ପଚାରିଲି, ଆରେ ଚିଣ୍ଟୁ, ତୁ କ'ଣ ସବୁବେଳେ ଗୁଣୁଗୁଣୁ ହେଉଛୁ ଆଉ ଖାଲି କହି ହେଉଛୁ ଏ ଦିନ ଚାଲିଯିବ? ମୁଁ କିଛି ବୁଝିପାରୁନି, ଟିକେ ମୋତେ ବୁଝେଇଦେଲୁ। ଆଉ ଚିଣ୍ଟୁ ଗୋଟେ ଦୀର୍ଘ ନିଶ୍ୱାସ ମାରି କହିଲା, ମୁଁ ବି ଜାଣିନି। ବାସ୍ ଏତିକି ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ମଦ ପିଇକି ଆସି ମୋ ମାଆକୁ ବହୁତ ମାରନ୍ତି। ଆମ ଘରର ଧାନ ଚାଉଳ ସବୁ କିଛି ବିକି ମୋ ବାପା ମଦ ପିଇ ଦିଅନ୍ତି। ଏହାପରେ ବି ମୋ ମା ସବୁଦିନ ବାସନ ମାଜିବାକୁ ଯାଏ ଆଉ ଆସିଲା ବେଳେ ମୋ ପାଇଁ ଗୋଟେ କଦଳୀ ନେଇକି ଆସିଥାଏ, କାହିଁକିନା ମୋତେ ପାଚିଲା କଦଳୀ ବହୁତ ପସନ୍ଦ। ଥରେ କ'ଣ ହେଲା ନା, ଗୋଟେ ଦିନ ମୋ ବାପା ମଦ ପିଇଲା ବେଳେ ମୁଁ ଅଜାଣତରେ ସେ ମଦ ବୋତଲକୁ ଢାଳିଦେଲି। ତେଣୁ ମୋ ବାପା ମୋତେ ବହୁତ ମାରିଲେ ଆଉ ରାଗିକି ମୋ ତଣ୍ଟି ଚିପିଲେ ଆଉ କହିଲେ, ତୋତେ ଆଜି ଜୀବନରୁ ମାରିଦେବି। ସେହି ସମୟରେ ମୋ ମା ମୋ ବାପାକୁ କଟୁରୀ ପଛରୁ ହାଣିଦେଲା। ମୋ ବାପା ମରିଗଲେ ଆଉ ତାପରେ ପୋଲିସ ଆସି ମୋ ମାଆକୁ ବାନ୍ଧିଦେଲା। ମୁଁ ସେମିତି ନୀରବ ହୋଇ ଖାଲି ଦେଖୁଥାଏ। ଆଉ ମା ଗଲାବେଳେ ମୋ ମୁଣ୍ଡରେ ହାତ ବୁଲେଇ ଦେଇ କହିଲା, ବାବୁରେ, ଏ ଦିନ ଚାଲିଯିବ। ମାର ସେଇ ପଦଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଆଉ ବାସ୍ ଏତିକି କହି ଚିଣ୍ଟୁ କାନ୍ଦିବାକୁ ଲାଗିଲା। ବନ୍ଧୁମାନେ, ଯଦି ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ପାର୍ଟ 2 ଦରକାର, ତେବେ ଆପଣଙ୍କର ଏହି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏଥିସହିତ ମୁଁ ବିଦାୟ ନେଉଛି। ପାର୍ଟ 2 ବହୁତ ଜଲ୍ଦି ଆସିବ। ଜୟ ଜଗନ୍ନାଥ।